ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି। ଆପଣମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ଦ୍ୱିତୀୟ କିସ୍ତିରେ ମିଳିଛି କି ନାହିଁ? ଯଦି ଆପଣ ଜଣେ କିଷାନ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ତଳେ ଥିବା red colour subscribe button click କରି ଆଉ ତା ସାଇଡ଼ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ବୁଝିପାରିବେ କାଳିଆ ପଇସା କେବେ ମିଳିବ, ଆଉ କେଉଁମାନଙ୍କୁ ମିଳିବ, ଆଉ କେତେ ତାରିଖରେ ମିଳିବ। ଯାହାକି ଏବେ ଏବେ ବଡ଼ ଖବର ଆସିଛି, କାଳିଆ ଯୋଜନା ଯାହାକି 7-8 ମାସ ଧରି ଓଡ଼ିଶା ସମସ୍ତ ଚାଷୀ ଭାଇମାନଙ୍କୁ ହଇରାଣ କରିସାରିଲେଣି। ଯାହାକି ବହୁତ ଲୋକଙ୍କୁ ପ୍ରଥମ କିସ୍ତିରେ ଟଙ୍କା ମିଳିସାରିଛି, ଦ୍ୱିତୀୟ କିସ୍ତିରେ ଟଙ୍କା ମିଳିନାହିଁ, କାହାକୁ ବି ଆଦୌ ମିଳିନାହିଁ। ଯେଉଁଥିପାଇଁ କିଏ ଦାୟୀ? ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ସରକାର ଦାୟୀ। କାରଣ ଓଡ଼ିଶା ସରକାର ପାଖରେ ଅର୍ଥରାଶି ନଥିଲା, ଯାହା ବର୍ତ୍ତମାନ ଓଡ଼ିଶା ସରକାର, ମୋଦି ସରକାର ସପକ୍ଷରେ ଯେବେଠାରୁ ଆସିଲାଣି, ଯୋଜନା ଟଙ୍କା ଦେବେ ବୋଲି କହୁଛନ୍ତି। ବର୍ତ୍ତମାନ ଅଯୋଗ୍ୟ ହିତାଧିକାର ଲିଷ୍ଟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି। ବର୍ତ୍ତମାନ ଯେଉଁମାନେ ପ୍ରଥମ କିସ୍ତିରେ କିମ୍ବା ଦ୍ୱିତୀୟ କିସ୍ତିରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ସେପ୍ଟେମ୍ବର ମାସରେ ମିଳିଯିବ। ଅଯୋଗ୍ୟମାନଙ୍କୁ ବାହାର କରାଯାଇ ଯୋଗ୍ୟମାନଙ୍କୁ ସେପ୍ଟେମ୍ବରର ଟଙ୍କା ମିଳିଯିବ। ତା ସହିତ ପିଏମ୍ କିଷାନ ଟଙ୍କା ମଧ୍ୟ ଆପଣମାନଙ୍କୁ ମିଳିଯିବ। ଓଡ଼ିଶା ସରକାର ଧୀରେ ଧୀରେ କୃଷିର ବିକାଶ ପାଇଁ ବହୁତ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି। ଏହା ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାଦ୍ୱାରା ଆପଣମାନେ ଜାଣିପାରୁନଥିଲେ କାଳିଆ ଯୋଜନା ଟଙ୍କା ସେପ୍ଟେମ୍ବର ମାସରେ ଫାଇନାଲ ମିଳିଯିବ ବୋଲି କହୁଛନ୍ତି। ଏମିତି ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା red colour subscribe button click କରି ଆଉ ତା ସାଇଡ଼ରେ ଆସୁଥିବା ଘଣ୍ଟି ଚିହ୍ନ କ୍ଲିକ୍ କରି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ।